বর্তমান পাশিপ খবরক সবুঠ বড় খবর আসল যাকে কি আজ বি রাজ্যের কালবৈশাখী প্রভাবের অধিকাংশ স্থানের বর্ষার সম্ভাবনা রয়েছে তো এছাড়া দশটি জেলা ওয়ার্নি জারি হয়েছে বর্ষা বেড়ে পবনর বেগ ঘণ্টা প্রতিরশ কিমি রয়েছে তো কালবৈশাখী জনিত ঝড় বর্ষা সহ কিছু স্থানের কুয়া পথর পড়া হবার ଅଧିକାଂଶ ଜିଲ୍ଲାରେ ମୁଇଁ ଛଅ ତାରିଖ ଯାଏଁ କାଳବୈଶାଖୀ ଜନିତ ବର୍ଷା ଓ କୂଆପଥର ବର୍ଷା ଜାରି ରହିବ ତେବେ ଆସନ୍ତା ଛଅ ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଗାମୀ ଅଠଚାଳିଶ ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ତେବେ ଏହା ବାତ୍ୟା ରୂପ ନେବ କି ନାହିଁ ସେ ନେଇ ସ୍ପଷ୍ଟ ହୋଇନି ସେପଟେ ଆମେରିକାନ ଜିଏଫ୍ଏସ୍ ମଡେଲଙ୍କ ମୁଇଁ ଏଗାର ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଆକଳନ କରାଯାଇଛି ଫନି ବାତ୍ୟାକୁ ଆଜି ବି ପୁଡ଼ିଛି ଚାରିବର୍ଷ ଦୁଇହଜାର ଉଣେଇଶ ମସିହାରେ ତିନିରେ ବାତ୍ୟା ଫନି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ଉଣେଇଶହ ଅନେଶତ ମହାବାତ୍ୟାର ସତେ ଯେମିତି ଅଧା ରୂପ ଥିଲା ଏହି ବାତ୍ୟା ତେବେ ପ୍ରଳୟଙ୍କରେ ଏହି ବାତ୍ୟାର ଛାରଖାର ହୋଇଯାଇଥିଲା ଅଧା ରାଜ୍ୟ ଉଜୁଡ଼ି ଯାଇଥିଲା ହଜାର ହଜାର ଘର ଆଉ ମାଟିରେ ମିଶି ଶୋଇପଡ଼ିଥିଲା ଲକ୍ଷ ଲକ୍ଷ ଗଛ ଅତି ଭୟଙ୍କର ବାତ୍ୟାର ରୂପ ନେଇ ପୁରୀ ଉପକୂଳରେ ମାଡ଼ ହୋଇଥିଲା ଏହି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ତେବେ ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା ଛଅ ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ପରେ ଆସନ୍ତା ଅଠଚାଳିଶ ଘଣ୍ଟା ଭିତରେ ଏହା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି ଏହା ବାତ୍ୟା ମାସ ହୋଇଥିବାରୁ ସମ୍ଭାବ୍ୟ ଗ୍ରୀଷ୍ମ ଋତୁର ଗତିକୁ ନେଇ ଏଭଳି ଆକଳନ କରାଯାଇପାରୁ ବୋଲି ପାଣିପାଗ ବିଭାଗ କହିଛି କାଳବୈଶାଖୀ ପ୍ରଭାବରେ ଆସନ୍ତା ଦୁଇରୁ ତିନି ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ ତେବେ ସାଧାରଣତଃ ସମ୍ଭାବ୍ୟ ଗ୍ରୀଷ୍ମ ଋତୁର ବାତ୍ୟା ଏପ୍ରିଲ୍ ଓ ମେ ମାସରେ ହିଁ ଓଡ଼ିଶାରେ ଦେଖାଦେଇଥାଏ ତେଣୁ ବାତ୍ୟାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ସମ୍ଭାବ୍ୟ ଗ୍ରୀଷ୍ମ ଋତୁର ବାତ୍ୟା ରାଜ୍ୟରେ ରହିଥିବା ବେଳେ ଏହି ଲଘୁଚାପଟି ବାତ୍ୟାର ରୂପ ନେବ କି ନାହିଁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତେବେ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତ ଆଜି ଦକ୍ଷିଣ ଓ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି କାଳବୈଶାଖୀ ବର୍ଷା ସହ ପବନର ବେଗ ଘଣ୍ଟା ପ୍ରତି ତିରିଶ କିମି ରହିବା ସହ ଦଶଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଆଗାମୀ ପାଞ୍ଚ ଦିନ ଯାଏ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବ ନାହିଁ ଆଉ ପାଞ୍ଚ ଦିନ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ତେବେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ନେଇ ଦଶଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଜିଲ୍ଲା ଗୁଡ଼ିକ ହେଉଛି କୋରାପୁଟ ନବରଙ୍ଗପୁର କଳାହାଣ୍ଡି ରାୟଗଡ଼ା ଗଜପତି ଗଞ୍ଜାମ ନୂଆପଡ଼ା ବଲାଙ୍ଗୀର କନ୍ଧମାଳ ମାଲକାନଗିରିକୁ ଏହି ୱାର୍ଣ୍ଣିଂ ଦିଆଯାଇଛି ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ସତର୍କ ସୂଚନା ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲାଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ